ଶୀଘ୍ର ଆଗମନ କରୁଥିବା ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ଼। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆନନ୍ଦରେ ଥିବେ। ଆଉ ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। କେବଳ ପ୍ରଭୁଙ୍କର ଦୟାରୁ ଆଉ ତାଙ୍କର ଅନୁଗ୍ରହ ଦ୍ୱାରା ମୁଁ ଭଲରେ ଅଛି। ଆଉ ମୋ ପରମେଶ୍ୱରକୁ ଧନ୍ୟବାଦ ଦିଏ, ଆଜି ମଧ୍ୟ ଗୋଟେ ନୂତନ ପ୍ରସଙ୍ଗରେ ପରମେଶ୍ୱରଙ୍କ ବାକ୍ୟକୁ ଆପଣମାନଙ୍କ ସମ୍ମୁଖରେ ବା ଆପଣମାନଙ୍କର ଗହଣରେ ଆଣିବା ପାଇଁ ପରମେଶ୍ୱର ଆଜି ମଧ୍ୟ ପୁନର୍ବାର ସୁଯୋଗ ଦେଇଛନ୍ତି। ତେଣୁକରି ମୁଁ ପରମେଶ୍ୱରକୁ ହୃଦୟ ସହିତ ଧନ୍ୟବାଦ ଦେଉଛି। ପ୍ରଭୁଙ୍କ ନାମରେ ଧନ୍ୟବାଦ, ଗୌରବ, ପ୍ରଶଂସା ହେଉ। ଆସନ୍ତୁ ସିଧାସଳଖ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା ପାପରୁ କ୍ଷମା ପାଇବା ପାଇଁ ସହଜ ଉପାୟ। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ପାପରୁ କ୍ଷମା ପାଇବା ପାଇଁ ସହଜ ଉପାୟ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନଙ୍କ ସମ୍ମୁଖରେ ଯେଉଁ ପ୍ରସଙ୍ଗଟା ମୁଁ ରଖିଛି, ଆଜିର ପ୍ରସଙ୍ଗ ଆମ ସମସ୍ତଙ୍କ ପାଇଁ। ଯଦି ବା କେଉଁ ଭାଇମାନଙ୍କ ଦେଇ, ଭଉଣୀମାନଙ୍କ ଦେଇ କିମ୍ବା ମାଆମାନଙ୍କ ଦେଇ ଦେଖିବାରେ, ଭାବିବାରେ, କଥା କହିବାରେ, ବ୍ୟଭିଚାରରେ ଆପଣମାନେ ଯଦି ପାପ କରିଦେଇଛନ୍ତି, ତାହେଲେ ଆପଣମାନେ ପାପରୁ କେମିତି କ୍ଷମା ପାଇବେ, ସେଇ ଉପାୟ ବାଇବେଲରୁ ଆପଣମାନଙ୍କୁ ମୁଁ ଦେବା ପାଇଁ ଚାହେଁ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହେଁ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଆଜି ଅନେକ ପୁଅ ଝିଅମାନେ ଗୁଡ଼ାଇ ଉପାୟ ସେମାନେ ଦିଅନ୍ତି। ମଦ କେମିତି ପିଇବାର, ସିଗାରେଟ୍ କେମିତି ଟାଣିବାର, ବ୍ୟଭିଚାର କେମିତି କରିବାର, ଚୋରି କେମିତି କରିବାର, ଡକାୟତ କେମିତି କରିବାର, କମେଡ଼ି କେମିତି କରିବାର, ଏହି ଉପାୟ ଗୁଡ଼ିକ ଆଜି ଅନେକ ପୁଅ ଝିଅମାନେ ଦିଅନ୍ତି। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଜଣେ ବ୍ୟକ୍ତି କମେଡ଼ି କରିବା ଦ୍ୱାରା ଅନ୍ୟମାନଙ୍କର ଜୀବନ ବଦଳୁଛି କି? ଜଣେ ବ୍ୟକ୍ତି କମେଡ଼ି କରିବା ଦ୍ୱାରା ଅନ୍ୟମାନଙ୍କର ମନୋଭାବ ଗୁଡ଼ିକ ବଦଳୁଛି କି? ଜଣେ ବ୍ୟକ୍ତି କମେଡ଼ି କରିବା ଦ୍ୱାରା ଆଜି ଅନେକ ଲୋକମାନଙ୍କର ଜୀବନ ଅବାଟକୁ ଚାଲିଯାଇଛି। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ଅନେକ ଉପାୟ ଗୁଡ଼ିକ ଦିଅନ୍ତି, ମାତ୍ର ସେଇ ଉପାୟରେ ପାପ କ୍ଷମା ନାହିଁ। କିନ୍ତୁ ଆପଣମାନଙ୍କୁ ଆଜି ମୁଁ ଗୋଟେ ଉପାୟ ଦେବା ପାଇଁ ଚାହେଁ, ଯେମିତିକି ଆପଣମାନେ ପାପରୁ କ୍ଷମା ପାଇପାରିବେ। ସେଇ ଉପାୟ ବାଇବେଲରୁ ଆପଣମାନଙ୍କୁ ମୁଁ ଦେବା ପାଇଁ ଚାହେଁ। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ପାପରୁ କ୍ଷମା ପାଇବା ପାଇଁ ସହଜ ଉପାୟ। ଆସନ୍ତୁ ଆଜିର ପ୍ରସଙ୍ଗ ଅନୁସାରେ ପ୍ରଭୁଙ୍କର ବାକ୍ୟରୁ ଆମେ ଧ୍ୟାନ କରିବା ପାଇଁ ଯିବା। ପ୍ରଥମ ଯୋହନ ତାର 1 ପର୍ବର 9 ପଦରେ ମୁଁ ପଢ଼ୁଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ମୁଁ ପଢ଼ିଲି, କେତେ ସୁନ୍ଦର ଭାବରେ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି। କିନ୍ତୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯଦି ବା ଆପଣମାନେ ଦେଖିବାରେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମା ହୁଅନ୍ତୁ, ଯିଏ ହୁଅନ୍ତୁ, ଯଦି ଆପଣମାନେ ଦେଖିବାରେ, ଭାବିବାରେ, କଥା କହିବାରେ, ଚାଲିବାରେ, ବ୍ୟଭିଚାର କରିବାରେ, ଚୋରି କରିବାରେ, ଡକାୟତ କରିବାରେ, ମଦ ପିଇବାରେ ଯଦି ଆପଣମାନେ ପାପ କରିଦେଇଛନ୍ତି, ଯେକୌଣସି ପାପ ହେଉ, ଯଦି ଆପଣ ପାପ କରିଦେଇଛନ୍ତି, ତାହେଲେ ଆପଣମାନେ ପାପରୁ କେମିତି କ୍ଷମା ପାଇପାରିବେ? ପାପରୁ ଆପଣମାନେ କେମିତି ମୁକୁଳି ପାରିବେ? ପାପରୁ ଆପଣମାନେ କେମିତି ରକ୍ଷା ପାଇପାରିବେ? ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯଦି ଆପଣମାନେ ପାପ କରିଦେଲେ, ଆପଣମାନେ ପାପ କଲା ପରେ ପ୍ରଥମେ ପ୍ରଭୁଙ୍କ ନିକଟକୁ ଯିବେ ଆଉ ଆପଣମାନେ ଆଣ୍ଠୁ ମାରିବେ। ଆଉ ଆଣ୍ଠୁ ମାରିକି ଆପଣମାନେ ରୋଦନ କରିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ। ରୋଦନ କରିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ। ଆପଣମାନେ ପ୍ରଭୁଙ୍କୁ କହିବେ, ପ୍ରଭୁ, ମୁଁ ଦେଖିବାରେ, ଭାବିବାରେ, କଥା କହିବାରେ, ଚୋରି କରିବାରେ, ଡକାୟତ କରିବାରେ, ବ୍ୟଭିଚାର କରିବାରେ ମୁଁ ପାପ କରିଦେଇଛି। ମୋତେ ତୁମେ କ୍ଷମା କର। ମୋ ଦେଇ ଭୁଲ ହେଇଯାଇଛି, ମୋତେ ତୁମେ କ୍ଷମା କର। ଏହି ପ୍ରକାର ଯଦି ଆପଣମାନେ ହୃଦୟର ସହିତ ଆପଣମାନେ ଯଦି ପ୍ରଭୁଙ୍କୁ କହିବେ, ତାହେଲେ ପରମେଶ୍ୱର ଆପଣମାନଙ୍କୁ କ୍ଷମା ଦେବେ। ଆପଣମାନଙ୍କୁ କ୍ଷମା ଦେବେ ପରମେଶ୍ୱର। ଯେତେବେଳେ ଆପଣଙ୍କର ନିଜର ପାପକୁ ପ୍ରଭୁଙ୍କୁ ଖୋଲି କହିଦେବେ, ସେତେବେଳେ ପ୍ରଭୁ ଆପଣଙ୍କୁ କ୍ଷମା ଦେବେ। ଆଉ ଆପଣମାନେ ପାପକୁ ଲୁଚାଇଲେ ପ୍ରଭୁ କ୍ଷମା ଦେବେ ନାହିଁ। ଆପଣମାନେ ନିଜର ପାପକୁ, ନିଜର ଭୁଲକୁ, ନିଜର ଅପରାଧକୁ ପ୍ରଭୁଙ୍କୁ ଯଦି ଖୋଲି କହିଦେବେ, ତାହେଲେ ପରମେଶ୍ୱର ଆପଣଙ୍କୁ କ୍ଷମା ଦେବେ। ଆପଣ ଯେକୌଣସି ପାପ କରିଥାନ୍ତୁ, ସେଇ ପାପକୁ ପ୍ରଭୁଙ୍କୁ କହିବେ, ପ୍ରଭୁ, ମୁଁ ପାପୀ, ମୋର ଭୁଲ ହେଇଯାଇଛି, ମୋ ଦ୍ୱାରା ଭୁଲ ହେଇଯାଇଛି, ତୁମରି ବିରୁଦ୍ଧରେ ମୁଁ ପାପ କରିଛି, ମୋତେ ତୁମେ କ୍ଷମା କର। ଏହି ପ୍ରକାର ଯଦି ଆମେ କହିବା ବୋଲେ, ପରମେଶ୍ୱର ଆପଣଙ୍କର ପାପକୁ ଆଉ ଆପଣଙ୍କର ସମସ୍ତ ଅଧର୍ମକୁ। ଗୋଟିଏ ନୁହେଁ, ଦୁଇଟି ନୁହେଁ, ସମସ୍ତ ଅଧର୍ମକୁ ସେ କ'ଣ କରିବେ? ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେ ଆପଣଙ୍କୁ କ୍ଷମା ଦେବେ, ସେ ଆପଣଙ୍କୁ ପରିଷ୍କାର କରିବେ, ଆପଣଙ୍କୁ ପରିଷ୍କାର କରିବେ, ଆପଣଙ୍କୁ ସେ ନୂତନ କରିଦେବେ, ଆପଣଙ୍କୁ ସେ ଡିଜାଇନ୍ କରିଦେବେ। ପରମେଶ୍ୱର ଆପଣଙ୍କୁ କ'ଣ କରିଦେବେ? ନୂଆ କରିଦେବେ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ପାପରୁ କ୍ଷମା ପାଇବା ପାଇଁ ସହଜ ଉପାୟ। ଆପଣ କ'ଣ କରିବେ? ପାପ ଯଦି ଆପଣଙ୍କ ଦେଇ ହେଇଗଲା, ଆପଣ ପ୍ରଭୁଙ୍କ ନିକଟକୁ ଯିବେ ଆଉ ନିଜର ପାପକୁ ଖୋଲିକି ପ୍ରଭୁଙ୍କୁ ଜଣାଇ ଦେବେ। ସେତେବେଳେ ପରମେଶ୍ୱର ଆପଣଙ୍କୁ କ୍ଷମା ଦେବେ। ସେତେବେଳେ ପରମେଶ୍ୱର ଆପଣଙ୍କର ସମସ୍ତ ଅଧର୍ମକୁ ପରିଷ୍କାର କରିବେ। ଆଉ ଆପଣଙ୍କର ଅଧର୍ମକୁ ପରିଷ୍କାର କରିବା ପାଇଁ ବାଇବେଲର ପରମେଶ୍ୱର ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। କିନ୍ତୁ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଯେତେବେଳେ ଆପଣଙ୍କୁ ପରିଷ୍କାର କରିଦେବେ, ପରିଷ୍କାର କଲା ପରେ ଆପଣମାନେ ପୁନର୍ବାର ପାପ କରିବେ ନାହିଁ। ପାପରୁ, ମନ୍ଦତାରୁ, ଅଶୁଚିତାରୁ, ଦୁଷ୍ଟତାରୁ ଆପଣମାନେ ପୃଥକ ରହିବେ, ପୃଥକ ରହିବେ। ଆଉ ଆପଣମାନେ ପୃଥକ ରହିଲେ ହିଁ ପରମେଶ୍ୱର ଆପଣଙ୍କୁ ପରିଷ୍କାର କରି ନୂତନ ନୂତନ କରିକି ଆପଣଙ୍କୁ ନେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ମୁଁ ବାଇବେଲର ପରମେଶ୍ୱରକୁ ଜାଣିନଥିଲି, ସେହି ସମୟରେ ପାପରେ, ମନ୍ଦତାରେ, ଅଶୁଚିତାରେ ମୁଁ ରହିଥିଲି। ମାତ୍ର ଯେତେବେଳେ ମୁଁ ବାଇବେଲର ପରମେଶ୍ୱରଙ୍କ ନିକଟକୁ ଆସିଲି, ପରମେଶ୍ୱର ମୋର ସମସ୍ତ ପାପକୁ, ସମସ୍ତ ଅଧର୍ମକୁ ପରମେଶ୍ୱର ପରିଷ୍କାର କଲେ। ମୋତେ ସେ ନୂତନ କଲେ, ମୋର ଜୀବନକୁ ସେ ବଦଳାଇଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ଆଜିର ବାକ୍ୟ ଦ୍ୱାରା ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣମାନଙ୍କୁ ମୁଁ ଏନକରେଜ୍ କରିବା ପାଇଁ ଚାହେଁ। ଖାଲି ମୋତେ ଜଣକୁ ପରମେଶ୍ୱର ବଦଳାଇଲେ ତାହା ନୁହେଁ, ମୋ ସହିତ ମୋ ମାଆଙ୍କୁ ମଧ୍ୟ ବଦଳାଇଲେ। ମୋ ମାଆକୁ ମଧ୍ୟ ବଦଳାଇଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୋ ମା ରାତି ଦିନ ମଦ ପିଉଥିଲେ। ଆପଣମାନେ ବିଶ୍ୱାସ କରିବେ ନାହିଁ, ରାତି ଦିନ ମଦ ପିଉଥିଲେ ମୋ ମା। ଆଉ ଏତେ ରାଟୁ କରୁଥିଲେ, ଆପଣମାନେ କହିଲେ ମଧ୍ୟ ବିଶ୍ୱାସ କରିବେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୋ ମାଆଙ୍କ ଜୀବନରେ ପରମେଶ୍ୱର ବହୁତ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି। ଯେତେବେଳେ ମୋ ମା ପ୍ରଭୁଙ୍କ ନିକଟକୁ ଆସିଲେ, ସେତେବେଳେ ମୋର ପରମେଶ୍ୱର, ବାଇବେଲର ପରମେଶ୍ୱର ମୋ ମାଆଙ୍କର ପାପକୁ, ସମସ୍ତ ଅଧର୍ମକୁ ପରିଷ୍କାର କରି ଆଜି ମୋ ମାଆଙ୍କୁ କ'ଣ କରିଛନ୍ତି? ବାଇବେଲର ପରମେଶ୍ୱର ନୂତନ କରିଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୋ ମା ବାଇବେଲର ପରମେଶ୍ୱରକୁ ଗ୍ରହଣ ନ କରିବା ପୂର୍ବେ ଅନେକ ମନ୍ଦିର ନିକଟକୁ ଯାଇଛନ୍ତି, ଅନେକ ମନ୍ଦିର ଯାଇଛନ୍ତି। ମାତ୍ର କେଉଁ ମନ୍ଦିର ମଧ୍ୟ ମୋ ମାଆଙ୍କୁ ବଦଳାଇ ପାରିଲା ନାହିଁ, କେଉଁ ମନ୍ଦିର ମଧ୍ୟ ମୋ ମାଆକୁ ଚେଞ୍ଜ କରିପାରିଲା ନାହିଁ। ମାତ୍ର ମୁଁ ପରମେଶ୍ୱରକୁ ଧନ୍ୟବାଦ ଦିଏ, ବାଇବେଲର ପରମେଶ୍ୱର ମୋ ମାଆଙ୍କର ଜୀବନକୁ ବଦଳାଇଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଥିପାଇଁ ମୁଁ ପରମେଶ୍ୱରଙ୍କ ବାକ୍ୟକୁ ଆପଣମାନଙ୍କ ସମ୍ମୁଖରେ ଆଣିବା ପାଇଁ ମୁଁ ଚେଷ୍ଟା କରେ। ଆପଣମାନେ ଦୟାକରି ମୋ ପାଇଁ ମଧ୍ୟ ପ୍ରାର୍ଥନା କରୁଥିବେ। ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟକୁ ଆପଣମାନଙ୍କ ସମ୍ମୁଖରେ ଆଣିପାରିବି, ଦୟାକରି ଆପଣମାନେ ମୋ ପାଇଁ ପ୍ରାର୍ଥନା କରୁଥିବେ। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ପାପରୁ କ୍ଷମା ପାଇବା ପାଇଁ ସହଜ ଉପାୟ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ କେମିତି ପାପ କ୍ଷମା ପାଇପାରିବେ? ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସିବେ, ସେତେବେଳେ ପ୍ରଭୁ ଆପଣମାନଙ୍କୁ କ୍ଷମା କରିବେ। ଯେଉଁ ପରମେଶ୍ୱର ମୋତେ, ମୋ ମାଆଙ୍କୁ, ଆମର ସହଭାଗିତାର ଲୋକମାନଙ୍କୁ ଯେଉଁ ପରମେଶ୍ୱର ପାପରୁ ମୁକ୍ତ କଲେ, ସେହି ପରମେଶ୍ୱର ଆପଣମାନଙ୍କୁ ମଧ୍ୟ ପାପରୁ ମୁକ୍ତ କରିପାରିବେ। ସେହି ପରମେଶ୍ୱର ଆପଣଙ୍କୁ ପାପରୁ କ୍ଷମା କରିବେ, ଆପଣଙ୍କର ସମସ୍ତ ଅଧର୍ମକୁ ପରିଷ୍କାର ସେ କରିବେ। ଆଉ ସେ ପରିଷ୍କାର କରିବା ପାଇଁ ବିଶ୍ୱସ୍ତ ଆଉ ନ୍ୟାୟବାନ ପରମେଶ୍ୱର ଅଟନ୍ତି। କିନ୍ତୁ ଆପଣମାନେ ପାପ କ୍ଷମା ପାଇବା ପାଇଁ ଚାହୁଁଛନ୍ତି କି? ଆପଣମାନେ ଯଦି ପାପ କ୍ଷମା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭୁଙ୍କ ନିକଟକୁ ଆସନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଅନେକ ଲୋକମାନେ ପାପ କ୍ଷମା ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ ଆଜି ଅନେକ ଲୋକମାନେ ଶହ ଶହ କିଲୋମିଟର ଚାଲି ଚାଲିକି ଯାଉଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜଣେ ବ୍ୟକ୍ତି ଚାଲି ଚାଲିକି ଶହ ଶହ କିଲୋମିଟର ଯିବା ଦ୍ୱାରା, ଦାନ, ଧର୍ମ, ତପସ୍ୟା ଏସବୁ ଗୁଡ଼ିକ କରିବା ଦ୍ୱାରା ଜଣେ ବ୍ୟକ୍ତି ପାପରୁ କ୍ଷମା କେବେ ପାଇପାରିବ ନାହିଁ। ଜଣେ ବ୍ୟକ୍ତି ପାପରୁ କେମିତି କ୍ଷମା ପାଏ? ନିଜର ପାପକୁ ପ୍ରଭୁଙ୍କ ନିକଟକୁ ଜଣାଇ ଦିଏ। ଆଉ ସେଇ ପାପକୁ କିଏ କ୍ଷମା ଦିଅନ୍ତି? ବାଇବେଲର ପରମେଶ୍ୱର କ୍ଷମା ଦିଅନ୍ତି। ତାହାଙ୍କ ଛଡ଼ା ଆଉ କେହି କ୍ଷମା ଦିଅନ୍ତି ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପୃଥିବୀରେ ଏମିତି କୌଣସି ଶାସ୍ତ୍ର ତିଆରି ହେଇନାହିଁ ଯେ ଜଣେ ବ୍ୟକ୍ତିଙ୍କର ପାପକୁ କ୍ଷମା କରିପାରିବ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ କ୍ଷମା ଦିଅନ୍ତି। ଯଦି ଆପଣମାନେ କ୍ଷମା ପାଇବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ନିକଟକୁ ଆସନ୍ତୁ, ଆସନ୍ତୁ। ଆପଣମାନେ ନିଶ୍ଚିତ ଭାବରେ କ୍ଷମା ପାଇବେ ଆଉ ପରମେଶ୍ୱର ଆପଣଙ୍କର ସମସ୍ତ ଅଧର୍ମକୁ ପରିଷ୍କାର ସେ କରିବେ। ସେ ପରିଷ୍କାର କରିବେ, ସେ ଆପଣମାନଙ୍କୁ ନୂତନ କରିବେ, ଆପଣମାନଙ୍କୁ ଚେଞ୍ଜ କରିବେ। ଆପଣମାନେ କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି ମୁଁ ଜାଣିନି, କେଉଁ ପାପରେ, କେଉଁ ମନ୍ଦତାରେ, କେଉଁ ଅଶୁଚିତାରେ ଅଛନ୍ତି ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଆପଣମାନେ ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ପରମେଶ୍ୱର ନିଶ୍ଚିତ ଭାବରେ ଆପଣମାନଙ୍କୁ କ୍ଷମା କରିବେ। ଆଉ ମୁଁ ପରମେଶ୍ୱରକୁ ଧନ୍ୟବାଦ ଦିଏ, ଆଜିର ପ୍ରସଙ୍ଗ ଅନୁସାରେ ପ୍ରଭୁଙ୍କର ବାକ୍ୟରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରିଥିବାରୁ ପ୍ରଭୁଙ୍କ ନାମରେ ଧନ୍ୟବାଦ, ଗୌରବ, ପ୍ରଶଂସା ହେଉ। ଆଉ ଆଜିର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। Praise the Lord. God bless you.